ଆପଣ ଦେଖୁଥିବା ଏହି ସରକାରୀ ବାସଭବନଟି ହେଉଛି ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏବଂ ଯାହା ନମ୍ବର ରହିଛି VIIIMR1। ଆଉ ଆପଣ ଦେଖୁଛନ୍ତି କ୍ୱାର୍ଟରରେ ବର୍ତ୍ତମାନ ତାଲା ପଡିଛି ଏବଂ ଭିତରେ ବ୍ୟକ୍ତିଗତ ସୁରକ୍ଷା କର୍ମୀ ରହିଛନ୍ତି। ଆଉ ଯାହା ଚର୍ଚ୍ଚା ହେଉଛି କି ଭିତରେ କାମ ଚାଲିଛି ବା ଯୋଉ ଭଙ୍ଗା ଚାଲିଛି, ଷ୍ଟ୍ରଙ୍ଗ ରୁମ୍ କଥା ଆସୁଛି, ଭଙ୍ଗା ଚାଲିଛି। ଆପଣ ଏଇ ଯୋଉ ବିଲ୍ଡିଂଟି ଦେଖୁଛନ୍ତି ବା ସରକାରୀ ବାସଭବନଟି ଦେଖୁଛନ୍ତି, ଏହା କୌଣସି ଆଲିସାନ ବଙ୍ଗଳା ଠାରୁ କମ୍ ନଥିଲା ବୋଲି କୁହାଯାଉଛି, କାହିଁକି ନା ଭିତରେ ଅନେକ କିଛି ଜିନିଷ ରହିଥିଲା, ସୁଇମିଂ ପୁଲ ରହିଥିଲା, ବିଭିନ୍ନ କଥା ଏଇଠି ଘଟିଥିଲା। କିନ୍ତୁ ଚାରିଦିନ ବିତିଲାଣି, କାମ ଚାଲିଛି, କିଛି ଜିନିଷ ବୁହା ହେଇଯାଇଛି, ଆଉ କିଛି ଜିନିଷ ଭିତରେ କାମ ଚାଲିଛି ବୋଲି କୁହାଯାଉଛି ବା ଶ୍ରମିକମାନେ ଲାଗିଛନ୍ତି ବୋଲି କୁହାଯାଉଛି। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, ଯେହେତୁ ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ରହିଛନ୍ତି ଆଉ ଭିତର ତାଲା ମଧ୍ୟ ପଡିଛି, ଆମେ ଚେଷ୍ଟା କରିବା, କାହିଁକି ନା ସବୁ କଥା ଯୋଉ କଥା ସରକାର କହୁଥିଲେ, ପୂର୍ବତନ ସରକାର ଯୋଉ କଥା କହୁଥିଲେ କି 5T କଥା, 5T ଟ୍ରାନ୍ସଫର୍ମେସି କଥା କହୁଥିଲେ, ସେଇ କଥା ହିଁ ଦେଖିବା। ଆମେ ଚେଷ୍ଟା କରିବା କି ଯଦି ସୁରକ୍ଷା କର୍ମୀ ଚେଷ୍ଟା କରିବା, ଭାଇ ଟିକେ ଶୁଣିବେ, ଆପଣ ଦେଖୁଛନ୍ତି ଦୁଇ ଜଣ ଛିଡା ହେଇଛନ୍ତି, କିଛି ରେସ୍ପନ୍ସ ହିଁ ନାହିଁ, କାହିଁକି ନା ପୂର୍ବରୁ ଯେତେବେଳେ ଆମେ କଥା ହଉଥିଲୁ ଆମେ କହିଥିଲୁ କି ଆପଣ ପଚାରନ୍ତୁ, ଆମକୁ ଭିତରକୁ ଯିବା ପାଇଁ ଅନୁମତି ଦିଅନ୍ତୁ, କିନ୍ତୁ ଯଦି ସରକାରୀ କ୍ୱାର୍ଟରକୁ ଆମେ ଯାଇପାରୁନୁ ତେବେ କୁଆଡେ ଯିବୁ, କାହିଁକି ନା ଯେତେବେଳେ ସରକାରରେ ସେମାନେ ରହିଥିଲେ, ବିଜେଡି ସରକାର ଚାଲିଥିଲା, ସେତେବେଳେ ଆପଣ ଜାଣିଥିବେ ବିଧାନସଭାକୁ ମନା ଥିଲା, କୋଉ ସରକାରୀ କ୍ୱାର୍ଟରକୁ ଯାଇପାରିବେନି, ବିନା ଅନୁମତିରେ କୋର୍ଟକୁ ବି ଯାଇପାରିବେନି। କିନ୍ତୁ ବର୍ତ୍ତମାନ ସରକାର ତ ବହୁତ ବଢିଆ, ଆମେ ବିଧାନସଭା ଯାଇପାରୁଛୁ, ଆମେ ସବୁ ଜାଗାକୁ ଯାଇପାରୁଛୁ, କିନ୍ତୁ କାହିଁକି ଏଇ ବାସଭବନକୁ ଯାଇପାରିବୁନି ଆଜ୍ଞା? ଭିତରେ ତ ଅନେକ କଥା ଘଟୁଛି ବୋଲି ଯାହା ଚର୍ଚ୍ଚା ହେଉଛି, ଏଥିସହ ଯୋଉ ଷ୍ଟ୍ରଙ୍ଗ ରୁମ୍ କଥା ମଧ୍ୟ ଗୋଟେ ଆସୁଛି କି ଏଇ ଯୋଉ ବିଲ୍ଡିଂ ରହିଛି ସେ ଭିତରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରାହେଇଥିଲା, ଯାହାକି ଯୋଉ କଂକ୍ରିଟର କାନ୍ଥ ରହିଥିଲା ତା ଉପରେ ଗୋଟେ ଷ୍ଟିଲ୍ ପ୍ଲେଟ୍ ଦିଆଯାଇଥିଲା, ତା ଭିତରେ ହିଁ ଯୋଉ କଥା ହେଇଥିଲା କି ତା ଭିତରେ କଳା ଟଙ୍କା ରହୁଥିବା ସୂଚନା ମଧ୍ୟ ଆସୁଛି ବା ଚର୍ଚ୍ଚା ମଧ୍ୟ ହେଉଛି ଯୋଉ କଥା। କିନ୍ତୁ ଗତ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯୋଉ ଫୁଲ ଗଛ କୁହନ୍ତୁ, ଲାଇଟ୍ କୁହନ୍ତୁ, ସବୁ ଜିନିଷ ବାହାର କରାଯାଇଛି ଏବଂ ଏବେ ଯୋଉ କଥା ଆସୁଛି ସେ କଥା ପାଇଁ ଆମେ ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ସୁରକ୍ଷା କର୍ମୀ ରହିଥିଲେ ମଧ୍ୟ ସେମାନେ ରେସ୍ପନ୍ସ କରୁନାହାନ୍ତି, ଆମେ କଥା ହେବା ପାଇଁ ଚେଷ୍ଟା କରୁଛୁ, ସେମାନେ ମଧ୍ୟ ଶୁଣୁନାହାନ୍ତି। ଭାଇ ଟିକେ ଶୁଣିବେ କି, ଆସିବେ, କିଛି କଥା ହେବାର ଅଛି ଆପଣଙ୍କ ସହିତ, ଆପଣ ଭିତରକୁ ଯିବା ପାଇଁ ଅନୁମତି ମିଳିବ, ଭିତରକୁ ଯିବା ପାଇଁ ଅନୁମତି ମିଳିବ, ପରମିସନ ନାହିଁ, ଆମେ ପରମିସନ ନେଇପାରିବୁ, ଭିତରେ କଣ ଚାଲିଛି, ଭିତରେ କଣ ଚାଲିଛି, କିଛି ନାହିଁ, କଣ ଚାଲିବ, ଭଙ୍ଗା ନାହିଁ ତ, ଶ୍ରମିକ ମାନେ କାହିଁ ଯିବା ଆସିବା କରୁନାହାନ୍ତି, ଶ୍ରମିକ ମାନେ କୋଉ ଯିବା ଆସିବା କରୁଛନ୍ତି, ସିଏ ଲୋକ ପରମିସନ ମିଳିବନି, ଆପଣ ପରମିସନ ଆଣିପାରିବେ, ଆମେ କାହାଠୁ ଆଣିବୁ ପରମିସନ, ଭିତରେ କିଏ ଅଛନ୍ତି, ଆପଣ ପରମିସନ ଆଣିଲେ ଯାଇପାରିବେ ନା, ଆଉ ଖୋଲା ତ ଅଛି, ଭିତରେ ଅଛନ୍ତି, ତେବେ କାମ ଚାଲିଛି, କାମ କଣ ଚାଲିବ, କାମ ତ କିଛି ନାହିଁ ନା, ସେ ଖାଲି ହଉଥିଲା, ମେନ୍ ଗେଟ୍ ଖୋଲା ଅଛି, ଯାଇପାରୁନି, କିଛି ତ ନାହିଁ, ଯାଇପାରୁନି, ଆଉ କିଛି କହିହବ, ଆପଣ ସେ ବିଲ୍ଡିଂକୁ ଯଦି ମାର୍କ କରିପାରିବେ ତେବେ ଦେଖନ୍ତୁ କି ବିଲ୍ଡିଂର ମେନ୍ ଗେଟ୍ ଖୋଲା ରହିଛି, ଆଉ ଭିତରେ ଯାହା ଚର୍ଚ୍ଚା ହେଉଛି ତାହା ବୋଧେ ସତ ହେଇପାରେ, ଭିତରେ ବୋଧେ ଯୋଉ ଷ୍ଟ୍ରଙ୍ଗ ରୁମ୍ କଥା ଆସୁଛି ତାହା ବୋଧେ ଭଙ୍ଗା ଚାଲିଛି ବୋଲି ଯୋଉ ଚର୍ଚ୍ଚା ହେଉଛି ତାହା ମଧ୍ୟ ହୋଇପାରେ ଆମେ କହିପାରିବା, କାହିଁକି ନା ଯୋଉ ସୁରକ୍ଷା କର୍ମୀ ଯୋଉ କଥା କହୁଛନ୍ତି ଆପଣଙ୍କୁ ପରମିସନ ନେବା ଦରକାର, ଭିତରକୁ ଆମେ ଛାଡ଼ିପାରିବୁ ନାହିଁ, କିନ୍ତୁ ମେନ୍ ଗେଟ୍ ଖୋଲା ରହିଛି, ସେମାନେ କହୁଛନ୍ତି କାମ ଚାଲିନି, ଯଦି କାମ ଚାଲିନି ତେବେ ମେନ୍ ଗେଟ୍ କାହିଁ ଖୋଲା ରହିଛି, ଯଦି କେହି ନାହାନ୍ତି ତାହେଲେ ଘର କାହିଁ ଖୋଲା ରହିଲା, ଯଦି ଖୋଲା ରହିଲା ତା ଭିତରେ କଣ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁ ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।